କବିତାର ଶୀର୍ଷକ ଭୁଲ ମଣିଷ। ଏନ୍ତୁଡ଼ି ଶାଳରୁ ଶମଶାନ ଯାଏଁ ଲମ୍ବି ଥାଏ ଜୀବନର ରେଖା। ତାରି ଭିତରେ କିଛି ଶିଖି କିଛି ଶିଖାଏ, କିଛି ପାଏ କିଛି ହରାଏ, କିଛି ନିଏ କିଛି ଦିଏ। ବସ୍ତୁବାଦୀ ଦୁନିଆରେ ମଣିଷ ଏକା, ବସ୍ତୁବାଦୀ ଦୁନିଆରେ ମଣିଷ ଏକା। କର୍ମମୟ ସଂସାରରେ କର୍ମ କରି ଚାଲେ ଅନବରତ ଭିନ୍ନ ଭିନ୍ନ ଢଙ୍ଗରେ। ଏହାରି ଭିତରେ କିଛି ଭୁଲ କିଛି ଠିକ୍ ରହିଥାଏ ତାଠାରେ। ଆଗାମୀ କାଲିକୁ ସେହି ଠିକ୍ ଭୁଲ ବୋଲି ନିଜକୁ ଦିଶେ। ଏଥିରେ କାହାର ଭୁଲ ଜାଣିପାରେ ନା ନିଜର ନା ଆଉ କାହାର। ଠିକ୍ ଠିକ୍ କହି କହି ଜୀବନର ରେଳ ଆଗେଇ ଯାଏ, ପୁଣି ଆକସ୍ମିକ ଭାବେ ଗତି କମିଯାଏ ତାର, ଯେମିତି ସତରେ କେହି ଜଣେ ଆଗରେ ଧରିଛି ଭୁଲର ନାଲି ପତାକା। ଠିକ୍ ଭିତରେ ଭୁଲ ଖୋଜି ଖୋଜି ମଣିଷ ହୁଏ ବ୍ୟତିବ୍ୟସ୍ତ। ସମାଧାନ ପାଇଁ ତାକୁ ପୁଣି ଭାବିବାକୁ ପଡ଼େ ଅତୀତର ଠିକ୍ ଭୁଲର କଥା, ଅତୀତର ଠିକ୍ ଭୁଲର କଥା। ଭୁଲ ଖୋଜେ, ଭୁଲ ସୁଧାରି ପୁଣି ଭୁଲ କରେ କାହିଁକି କେଜାଣି। ଆଜିର ଠିକ୍ ସମୟ କ୍ରମେ ବସ୍ତୁବାଦୀ ଦୁନିଆରେ କାଲିକି ଭୁଲ। ଏବେ ପ୍ରଶ୍ନ ଉଠେ, ତାହେଲେ ଠିକ୍ କ'ଣ? ସବୁବେଳେ ସବୁ ସମୟରେ ସବୁ କିଛି ଭୁଲ କରି ମଣିଷ ପାଲଟିଛି ଭୁଲ ମଣିଷ। ସେଇ ଭୁଲକୁ ସ୍ୱୀକାର ନ କରି ତ୍ୟାଗ କରୁଛି ମାରାତ୍ମକ ଗରଳ ନିଶ୍ୱାସ। ଏ ତ ଆଜିର ଭୁଲ ମଣିଷ, ଏ ତ ଆଜିର ଭୁଲ ମଣିଷ।